ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସ୍ମିତାସ୍ କିଚେନକୁ। ଚାଲନ୍ତୁ, ଆଜି ବନେଇବା ଘରେ ଥିବା ଇନଗ୍ରିଡ଼ିଏଣ୍ଟସରୁ ମସଲା। ଯିଏକି ଘରେ ଆମର ଧନିଆ, ଜିରା ଆଉ ଗରମ ମସଲା ଥାଏ, ସବୁକୁ ମିଶାଇ ଆମେ ଆଜି ବନେଇବା ବିନା ପିଆଜ ରସୁଣର ମସଲା। ଆମେ ନେଇଯିବା 400 ଗ୍ରାମ ଧନିଆ ଏବଂ ଗୋଟିଏ ଶୁଖିଲା କଡ଼େଇ ନେଇ ସେ କଡ଼େଇରେ ଧନିଆକୁ ଆମେ ଭାଜି ନେବା। ଗ୍ୟାସ୍କୁ ସିମ୍ରେ ରଖିବେ ଏବଂ 4ରୁ 5 ମିନିଟ୍ ଭଲରେ ଧନିଆକୁ ଭାଜି ନେବେ। ଦେଖିଲେ, ଧନିଆ ଆମର ଭାଜି ହୋଇଗଲାଣି। ଏହାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ଥଣ୍ଡା କରିଦେବା। ଏବେ ନେବା ଜିରା 200 ଗ୍ରାମ। ଏହାକୁ ମଧ୍ୟ କଡ଼େଇରେ ପକାଇ ଆମେ ଧୀମା ଆଞ୍ଚରେ ଜିରାକୁ ଭାଜି ନେବା। ଦେଖନ୍ତୁ, ଧୀରେ ଧୀରେ 4ରୁ 5 ମିନିଟ୍ ଗ୍ୟାସ୍କୁ ସିମ୍ରେ ରଖି ମୁଁ ଜିରାକୁ ମଧ୍ୟ ଭାଜି ନେଲି। ଏବେ ୟାକୁ ମଧ୍ୟ ଗୋଟିଏ ପାତ୍ରକୁ କାଢ଼ି ଆମେ ଥଣ୍ଡା କରିନେବା। ଦେଖନ୍ତୁ, ଜିରା ଆମର ଭାଜି ହେଇଗଲା, ତ ୟାକୁ ବି ଆମେ ଥଣ୍ଡା କରିବା ପାଇଁ ରଖିନେବା। ଏବେ ଆମେ ନେବା ଗରମ ମସଲା। ଗରମ ମସଲାରେ ଆମେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା, ଅନାସୀ ଫୁଲ, ଲବଙ୍ଗ, ବଡ଼ ଗୁଜୁରାତି ଏସବୁ ନେଇ ଆମେ ଶୁଖିଲା କଡ଼େଇରେ ୟାକୁ ମଧ୍ୟ ଆମେ 5ରୁ 7 ମିନିଟ୍ ଭଲସେ ଭାଜି ନେବା। ଦେଖନ୍ତୁ, ଥଣ୍ଡା ହେଇଯାଇଥିବା ଧନିଆକୁ ଆମେ ଏବେ ଗ୍ରାଇଣ୍ଡର ଜାରରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ହେଇ ବନିଯିଗଲା ଆମର ଧନିଆ ପାଉଡ଼ର। ୟାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଆମେ ନେବା ଜିରା। ଜିରାକୁ ମଧ୍ୟ ଏହିପରି ଆମେ ଗୁଣ୍ଡ କରିଦେବା ଏବଂ ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ପକାଇଦେଲି। ଏବେ ହେଇଗଲା ଆମର ଜିରା ଗୁଣ୍ଡ। ଆମେ ଜିରା ଓ ଧନିଆ ଗୁଣ୍ଡକୁ ମିକ୍ସ କରିଦେବା। ଯଦି ଆପଣଙ୍କର ଭଲସେ ମିକ୍ସ ହେଇପାରୁନି, ତ ଦୁଇଟି ଯାକ ମିଶାଇ ପୁଣି ଥରେ ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ଦୁଇଟି ଯାକ ଭଲସେ ମିଶିଯିବ। ଦେଖନ୍ତୁ, ଏ ଆମ ହେଇଗଲା ମସଲା। ଏବେ ଆମେ ନେଇଯାଇଥିଲେ ଯେଉଁ ଗରମ ମସଲା, ତାକୁ ମଧ୍ୟ ଆମେ ଗୁଣ୍ଡ କରିନେବା। ଦେଖନ୍ତୁ, କେଉଁଥିରେ ହେମଦସ୍ତା ଥିବ ତ ସେଥିରେ ଟିକେ ଗୁଣ୍ଡ କରି ଆପଣ ଗ୍ରାଇଣ୍ଡର ଜାରରେ ପକାଇ ପାରିବେ, ନହେଲେ ଏମିତି ମଧ୍ୟ ଆପଣ ଏହାକୁ ଗୁଣ୍ଡ କରିପାରିବେ। ତ ଏଇ ଗୁଣ୍ଡରୁ ଆପଣ କିଛି ମାତ୍ରାରେ ରଖିଦେବେ, ଯେଉଁଟାକି ଆମର ବିରିୟାନୀ, ପୁଲାଉ ଅଛି, ସେଥିରେ ଆପଣ ପକାଇ ପାରିବେ, ତ ଗରମ ମସଲାରେ ଯିବ। ଆଉ ବାକି ଆପଣ ଜିରା, ଧନିଆ ଗୁଣ୍ଡ ସହିତ ମିକ୍ସ କରିଦେବେ। ଦେଖନ୍ତୁ, ୟାକୁ ମଧ୍ୟ ମିଶାଇ ଆପଣ ଭଲସେ ଗ୍ରାଇଣ୍ଡର ଜାରରେ ପକାଇ ପୁଣି ଥରେ ଗୁଣ୍ଡ କରିଦେବେ। ତ ଏଇ ବନିଗଲା ଆମର ବିନା ପିଆଜ ରସୁଣ ବାଲା ମସଲା। ଏବେ ଆମେ ବନେଇବା ପିଆଜ ରସୁଣ ବାଲା। ଯଦି ଆପଣଙ୍କ ଘରେ ଅଦା ଓ ରସୁଣ ଗୁଣ୍ଡ ଅଛି, ତେବେ ସେହି ମସଲାରୁ କିଛି ମିକ୍ସ ଅଦା ରସୁଣ ଗୁଣ୍ଡ ପକାଇ ଦେଇ ଆମେ ତାକୁ ଅଦା ରସୁଣ ମସଲା ବି ବନେଇ ପାରିବା। ତ ଦେଖନ୍ତୁ, ଘରେ ଥିବା ଜିରା, ଧନିଆ ଏବଂ ଗରମ ମସଲାରୁ ଆମେ ବନେଇଦେଲେ ତିନି ତିନିଟା ମସଲା। ଆପଣ ମୋର ମସଲା ଏବେ ଆପଣ ଯେକୌଣସି ରୋଷେଇରେ, ଆପଣ ପୁଲାଉ ବନାଉଥିଲେ ଗରମ ମସଲା ପକାଇ ପାରିବେ, ବିନା ପିଆଜ ରସୁଣ ରୋଷେଇ କରୁଥିଲେ ସେଥିରେ ମସଲା ପକାଇ ପାରିବେ ଏବଂ ଅଦା ରସୁଣ ବାଲା ମସଲା ବି ଆପଣ ବିନା ପେଷ୍ଟ କରିକି ପକାଇ ପାରିବେ। ତ ଦେଖନ୍ତୁ, ଏ ପ୍ରସ୍ତୁତ ହେଇଗଲା ଆମର ମସଲା। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much. Jay Jagannath.